ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ। ଅଫିସର ମାନଙ୍କର ରାଜତ୍ୱ ଚାଲିଥିଲା, ରାଜନୀତିକ ନେତା ମାନେ ଚୌକି ଲଗାଉଥିଲେ, ଅଫିସର ମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦେଉଥିଲେ। ଓଡ଼ିଶାରେ ସାଧାରଣ ନିର୍ବାଚନ 2024 ପରେ ପ୍ରଥମ କାର୍ଯ୍ୟକାରିଣୀର ବୈଠକ, ଯେଉଁ କାର୍ଯ୍ୟକାରିଣୀର ବୈଠକରେ ଓଡ଼ିଶାର ଜିଲ୍ଲା ସ୍ତରର ସମସ୍ତ ପ୍ରମୁଖ ନେତା ଉପସ୍ଥିତ ରହିଥାନ୍ତି। ତେଣୁ ବିଷୟ ହେଉଛି ଯେ ସରକାର ହେଲା ପରେ ସରକାରଙ୍କର ରୋଡ଼ମ୍ୟାପ୍ କ'ଣ, ନିର୍ବାଚନ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ପାଳନ କରିବାଟା ଆରମ୍ଭ କରିଛି, କିନ୍ତୁ ନିର୍ବାଚନ ପ୍ରତିଶ୍ରୁତି ହେଉଛି ବିଭିନ୍ନ ପ୍ରସଙ୍ଗରେ ବିକାଶକୁ ଆଗେଇ ବଢ଼େଇବା। କିନ୍ତୁ ମୂଳ ବିଷୟ ହେଲା ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେଉଁ ଭଳିଆ ଓଡ଼ିଶା ଦେଖିବା ପାଇଁ ଚାହୁଁଛି। ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା, ବେକାରୀମୁକ୍ତ ଓଡ଼ିଶା, ଆଧୁନିକ ଓଡ଼ିଶା, ଏବଂ ଏଭଳି ଗୋଟିଏ ଓଡ଼ିଶା ଯେଉଁ ଓଡ଼ିଶା ଭାରତବର୍ଷର ସମୃଦ୍ଧ ପ୍ରଦେଶମାନଙ୍କ ଭିତରୁ ଅନ୍ୟତମ ହେବ। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲାବେଳକୁ 2014 ଆମେ ପୃଥିବୀର ଅର୍ଥନୀତିର 10ମ ସ୍ଥାନରେ ଥିଲୁ, ଏବଂ 10 ବର୍ଷ ଭିତରେ 2024 ଆଜି ଆମେ ପୃଥିବୀର ଅର୍ଥନୀତିର 5ମ ସ୍ଥାନରେ ପହଞ୍ଚି ସାରିଲୁଣି। ଏବଂ ଆଗାମୀ 5 ବର୍ଷର କେନ୍ଦ୍ରର ଯୋଜନା ହେଲା କେମିତି ଆମେ 5ମ ସ୍ଥାନରୁ ତୃତୀୟ କିମ୍ବା ଦ୍ୱିତୀୟ ସ୍ଥାନକୁ ପହଞ୍ଚିବୁ। ସେଭଳିଆ ଏଠି ରୋଡ଼ମ୍ୟାପ୍ କ'ଣ ଯେ ଆମେ କେତେ ସ୍ଥାନରେ ଆଜି ଅଛୁ, କେତେ ସ୍ଥାନକୁ ଯିବା ପାଇଁ ଚାହୁଁଛୁ, ଆଉ ବୋଧେ ପ୍ରାୟ ମୋଟାମୋଟି 15 ବର୍ଷ ପରେ 1936 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ଆଉ 2036 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ହେବ। ତେଣୁ ସେ 100 ବର୍ଷ ପୂର୍ତ୍ତି ସମୟରେ କେଉଁ ଓଡ଼ିଶା ଆମେ ଦେଖିବା ପାଇଁ ଚାହୁଁଛୁ, କିଭଳି ଓଡ଼ିଶା ଦେଖିବା ପାଇଁ ଚାହୁଁଛୁ, ସେ ସ୍ୱପ୍ନ ଦେଖିବା ପାଇଁ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟର ବିଜେପି ସରକାର ଯାହା କରିବ ସେଥିରେ ଦଳର ସଂଗଠନ କେମିତି ଲୋକଙ୍କର ଏବଂ ସରକାରଙ୍କ ଭିତରେ ସେତୁ ହେବ, ଦଳର ଯୋଜନା ଏବଂ ଦଳର ଗରିବ କଲ୍ୟାଣ ଯୋଜନାକୁ ଶାଢ଼ୀର ଶେଷରେ ଠିଆ ହୋଇଥିବା ବ୍ୟକ୍ତି ପାଖକୁ କେମିତି ପହଞ୍ଚି ପାରିବ, ଏଥିରେ ଓଡ଼ିଶାରେ ସ୍ୱାସ୍ଥ୍ୟ ନୀତି କ'ଣ ହେବ, ସ୍ୱାସ୍ଥ୍ୟ ସେବା କେମିତି ଆମେ ସମସ୍ତଙ୍କୁ ଯୋଡ଼ିବୁ, ଏବେ ଯେଉଁ ପ୍ରଚଳିତ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଅଛି ତା ସାଙ୍ଗରେ ଆୟୁଷ୍ମାନ ଯୋଜନା ଯୋଡ଼ି ହେବା ପାଇଁ ଯାଉଛି। ଶିକ୍ଷା କେମିତି ସବୁ ସ୍କୁଲରେ ଶିକ୍ଷକ ଦେଇପାରିବୁ, ଭଲ କ୍ୱାଲିଟି ଏଜୁକେସନ୍ ଦେଇପାରିବୁ, ଶିଳ୍ପ ବଢ଼େଇ ପାରିବୁ, ନିଯୁକ୍ତି ଦେଇପାରିବୁ, ଏବଂ ଓଡ଼ିଶାର ଯେଉଁ ଜଳ ସମ୍ପଦ, ଓଡ଼ିଶାର ଯେଉଁ ଖଣିଜ ପଦାର୍ଥ ଏବଂ ଓଡ଼ିଶାର ଯେଉଁ ଜଙ୍ଗଲ ସମ୍ପଦ ତାର କେମିତି ଭରପୁର ଲୋକଙ୍କର ବିକାଶରେ, ଲୋକଙ୍କର ଆର୍ଥିକ ବିକାଶରେ ଆମେ ପ୍ରୟୋଗ କରିପାରିବୁ, ଲଗେଇ ପାରିବୁ, ଏ ସାମଗ୍ରିକ ବିଷୟ ଥିଲା। ତେଣୁ ବିଷୟ ଥିଲା ଯେ ନୂଆ ଓଡ଼ିଶା ଗଠନରେ ଭାରତୀୟ ଜନତା ପାର୍ଟିର ସଂକଳ୍ପ, ଏବଂ ସେହି ସଂକଳ୍ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ତୃଣମୂଳ କାର୍ଯ୍ୟକର୍ତ୍ତାମାନଙ୍କର ଭୂମିକା, ସେ ବାବଦରେ ମୋର ବିଷୟ ଥିଲା। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ 4.5 କୋଟି ଲୋକଙ୍କର ସେବା କରିବା ପାଇଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଏବଂ ସଂଗଠନ ମିଳିତ ଭାବରେ ଉଦ୍ୟମ କରିବେ। ସେସବୁ ଦେଖନ୍ତୁ ଗୋଟିଏ ଜିନିଷ ହେଲା ଓଡ଼ିଶାକୁ ଆଗକୁ ବଢ଼େଇବା, ପଛକୁ ଓଲଟିକିରି ନ ଦେଖିକିରି ଆଗକୁ ନେବା, ଏବଂ ଓଲଟିଲା ବେଳକୁ ଯେଉଁ ଯେଉଁ ଭୁଲ କରିଛନ୍ତି, ଯେଉଁ ଭୁଲରେ ଓଡ଼ିଶା ଅପମାନିତ ହେଇଛି, ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶାର ଗରିବ ଲୋକ ତାର ରାଜସ୍ୱ ହରିଛି, ସେ ବାବଦରେ ତଦନ୍ତ ମଧ୍ୟ କରିବା, ଏବଂ ତଦନ୍ତରେ ଯେଉଁମାନେ ଏଭଳିଆ କାମରେ ଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ମଧ୍ୟ ଆଗାମୀ ଦିନରେ ଆପଣମାନେ ସେହି ପଦକ୍ଷେପ ଦେଖିବେ। ଖୋର୍ଦ୍ଧା ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ, ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା, ରାଜନୀତିକ ନେତାମାନେ ଚୌକି ଲଗାଉଥିଲେ, ଅଫିସରମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦେଉଥିଲେ। ତେଣୁ ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତବାସରେ ଭୁଲ କରିଛନ୍ତି, ଜାଣି ଜାଣିକରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ।